ସ୍ୱାମୀଙ୍କର ମୋର କ'ଣ ପାଇଁ ଜୋରଦାର ହେଲା, ଜାଣିବା ପାଇଁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। କାହିଁକି ଜାଣି କେତେ ବର୍ଷ ପରେ ଆଜି ସକାଳୁ ସକାଳୁ ଉଠି ମୁଣ୍ଡରେ ଟିକେ ତେଲ ଲଗା ହେଇଥିଲା। ତାପରେ ବାଲକୋନିରେ ପଡ଼ୁଥିବା ସୁନ୍ଦର ଖରାରେ ବସି ଟିକେ ଗ୍ରୀନ୍ ଟି ଏନ୍ଜୟ କରାଯାଇଥିଲା। ଗ୍ରୀନ୍ ଟିରେ ଲେମନ୍ ପକେଇଥିବାରୁ ମୋ ମୁହଁଟା କେମିତି ଲେମ୍ବୁ ବାଗିଆ ଆମ୍ବିଳା ହେଇଯାଉଛି, ଦେଖୁନାହାନ୍ତି। ସୁନ୍ଦର ଖରାକୁ ଦେଖି ଯିବାକୁ ତ ଇଚ୍ଛା ନଥିଲା, ହେଲେ ଖାଲି କ'ଣ ଏ ଖରା ଖାଇଲେ ପେଟ ପୁରିବ? ଯାଏଲ ମା, ସାଡ଼େ ପୁଣି କେତେ କାମ। ତ ତାପରେ ଆସିକି ଗାଧେଇ ପାଧେଇକି ଫାଷ୍ଟ ପୂଜା କରିଦେଇଥିଲି। ତାପରେ କ୍ଷୀରରେ ମୁସଲି ଟିକେ ପକେଇକି ଖାଇବି ବୋଲି ଇଚ୍ଛା କରିଥିଲି। କ୍ଷୀରରେ ତ ମୁସଲି ପକେଇ ଦେଇଥିଲି, କିନ୍ତୁ କ'ଣ ହବ, ସ୍ୱାମୀ ପୁଣି ମୋତେ କାମରେ ଲଗେଇ ଦେଇଥିଲେ, ଯେଉଁଥିପାଇଁ କି ମୋର ମୁସଲିଟା ଛତୁଆରେ କନଭର୍ଟ ହେଇଯାଇଥିଲା। ଆଉ ଆଜି ଖରାବେଳ ଖାଇବାରେ ବନା ହେଇଥିଲା ଘିଅ ପକା ଭାତ, ଡାଲମା, ଆମ୍ବୁଲ ଭେଣ୍ଡି ଝୋଳ, ବାଇଗଣ ବଢ଼ି ଭର୍ତ୍ତା, କାକୁଡ଼ି ସାଲାଡ଼। ଦେଖୁଛନ୍ତି ତ କେତେ ପ୍ରକାର ବନା ହେଇଛି। ଆଉ ଏତେ ସବୁ ଖାଇବା ବନେଇ ସାରିକି ସ୍ୱାମୀଙ୍କୁ ଅନେଇ ଅନେଇ ବସିକି ଟିଭି ଦେଖୁଥିଲି। ଅନେଇ ଅନେଇକି ଅଣ୍ଟା ଭାଙ୍ଗିଗଲା ଯେ ପୁଣି ଶୋଇପଡ଼ିଲି। କ'ଣ କରିବି? ତାପରେ ସ୍ୱାମୀ ଆସିବା ହେଲା, ଭାତ ଡାଲମା ସାଙ୍ଗକୁ ଭେଣ୍ଡିରେ ଟିକେ ଆମ୍ବୁଲ କଞ୍ଚା ଲଙ୍କା ଦଳା ହେଇ ଖାଇବା ହେଲା। ସବୁ ତ ଠିକ୍ଠାକ୍ ଚାଲିଥିଲା। ତାପରେ କ'ଣ ହେଲା ଦେଖନ୍ତୁ। 2000 ଟଙ୍କା, 2000। ମୋ ଗାଡ଼ିର ଯୋଉ ଫାଇନ୍ କଟିଥିଲା, ସେ କୋର୍ଟକୁ ପଳେଇଛି। ତମେ ଘରେ ଓକିଲ ଥାଇ ଲାଭ କ'ଣ? ତିନି ଜଣ ବସିଥିଲା, ମୁଁ କହିଲି ତିନି ଜଣ। କ'ଣ ଲାଭ? କ'ଣ ଲାଭ ଘରେ? କ'ଣ ଲାଭ ଘରେ ଓକିଲ ଘରେ ଥାଇ? ଓକିଲ ହେଲେ ତୁମ ଲୋକ ମାରିବୁ ନା କ'ଣ? ଘରେ ତ ଘରେ ପୁଣି ସ୍ୱାମୀ ଓକିଲ, କିଛି ଲାଭ ନାହିଁ। ଏମିତିଆ ସ୍ୱାମୀକୁ ମୁଁ ଛାଡ଼ପତ୍ର ଦେବି। ଦେଇ ଦଉନୁ। ସର୍ବସମ୍ମୁଖରେ ଆଜି କହୁଛି। ଦେଇଦେ। ଦେଖେଇ ତମ ମୁହଁ। ଦେଇଦେ। ଦେଖା, ଦେଇଦେବି ତ। ହଁ, ଦେଇଦେ।